राधे राधे गाइस देखंतु आमे आसी आइछु विदेपुर मुनि एटी देखंतु माटी पकेलु माटी पकेकी ठाकुर टिके जहरेलु जहरेकी वर्तमान देखंतु भाई मुनि नुआ नुआ स्टार्ट ହେଇଛି ଏବେ ଭିଡ଼ ତ ବହୁତ କम ଅଛି ଏଠି ଗୋଟେ ଆମ ସାଙ୍ଗଟେ ଦୋକାନ ପକେଇଛି ଦେଖନ୍ତୁ ଭାଇ ମାନେ ଭିଡ଼ ଦେଖ ଆମ ସାଙ୍ଗଟା ମନୋଜ ସିଓଳ ଦୋକାନ ପକେଇ ତା ଦୋକାନକୁ ଯିବା ଦେଖ ତା ସହ ଟିକେ ଆମେ ବର୍ତ୍ତମାନ ମଜାକ କରୁଛୁ ହେଲା ଏଠି ସମସ୍ତେ ରବି ଅଛି ପିନା ଅଛି ଗେଲା ଅଛି ଏଠି ସମସ୍ତେ ଆମେ ଅଛୁ ତପ ବି ଅଛି ଦେଖ ଆମେ ଟିକେ ନେଲ ପଲିସ ଦେଖିକି ତା ସହ ଟିକେ ମଜା କରିଦେଲୁ ଭାଇ 5 ଟଙ୍କାରେ ଦେବ କି ହେଲା ଦେଖିକି ଆମେ ସେପଟକୁ ଯିବା ଏବେ ହେଁ ଆଉ ବର୍ତ୍ତମାନ ଦେଖ ମୁନି ମେଳା ସବୁ ଏଠି ଶସ୍ତା ଦାମରେ ମିଳେ ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି ଆସିଯାଆନ୍ତୁ ମୁନି ମେଳାକୁ ହେଲା ତାପରେ ଆମେ ଟିକେ ସିଆଡ଼େ ଗଲୁ ଚାଟ୍ ଚାଉମିନ ଖାଇବା ପାଇଁ ଖାଇକି ବର୍ତ୍ତମାନ ବାହାରିକି ଆସିଲୁ ଏବେ ଦେଖନ୍ତୁ ସବୁ ସମସ୍ତେ ସାଙ୍ଗମାନେ ଅଛନ୍ତି ଆଲୋକ ଆସୁଛି ଦେଖନ୍ତୁ ବିକାଶ ଉତ୍ତମ ଦୀପକ ଏପଟରେ ତପୁ ଆଉ ଆମେ ସମସ୍ତେ ଆସିଛୁ ଆଜି ଆମର ନବକୁଞ୍ଜ ସରିଲା ମୁନି ବୁଲି ଦେଇ ବେଙ୍ଗଲୋର ପଳେଇବା ଆଉ ବୁଝିଲେ ଆପଣ ଯଦି ଚାହୁଁଛନ୍ତି ମୁନି ଆସିବା ପାଇଁ ବିଦେଇପୁର ମୁନି ଆସନ୍ତୁ ବହୁତ କମରେ ସବୁ ଜିନିଷ ମିଳେ ଖାଇବାଟା କିନ୍ତୁ ଅଧିକ ପଇସା ଆଉ ସବୁ ଶସ୍ତାରେ ମିଳେ 10 ଟଙ୍କିଆ 5 ଟଙ୍କିଆ ହରେକ ମାଲ ବି ଅଛି ଥଣ୍ଡା ତ ପ୍ରବଳ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇ ହେବନି ଶୀତର ଏଠି ଚେୟାର ଫେୟାର ସବୁ ଅଛି ସୋଫା ଫୋଫା ଏଠି ଯେଉଁ ଟ୍ରଙ୍କ ନା କ'ଣ ଏଟା ଏଠି ନିଜେ ବନାଉଛନ୍ତି ଦେଖନ୍ତୁ ଆଉ ଏଇଟା ଶଙ୍ଖା ଚୁଡ଼ି ଫୁଡ଼ି ଭଲ ମନ୍ଦ ସବୁ ମିଳେ ଆଉ ଏଠି ତ ବାସନକୁସନ ସବୁ ମିଳୁଛି ଆଉ ଆପଣ ତ ଜାଣିଛନ୍ତି ଆଉ ଆପଣ ତ କେବେ ଦେଖିନଥିବେ ଦେଖନ୍ତୁ ବର୍ତ୍ତମାନ ଭିଡ଼ିଓଟି ରଖିଲୁ ଜୟ ଜଗନ୍ନାଥ ନେକ୍ସଟ ଭିଡ଼ିଓରେ ଦେଖା ହବ ଆଉ